ଫଳକ ରାଜନୀତି ଗୋପୀନାଥପୁର ପଞ୍ଚାୟତରେ ଉତ୍ତେଜନା ବିଧାୟକ ଓ ସରପଞ୍ଚ ମହାମୁହିଁ ନାମ ଫଳକକୁ ନେଇ ବାଲେଶ୍ୱର ସଦର ବ୍ଲକ ଗୋପୀନାଥପୁର ପଞ୍ଚାୟତରେ ଉତ୍ତେଜନା ହର୍ ଘର୍ ଜଲ୍ ଯୋଜନାରେ ପାନୀୟ ଜଳ ପ୍ରକଳ୍ପ ଉଦ୍ଘାଟନକୁ ନେଇ ବିଧାୟକ ଓ ସରପଞ୍ଚ ହୋଇଛନ୍ତି ମହାମୁହିଁ ଫଳକରେ କେବଳ ବିଧାୟକ ଓ ବ୍ଲକ ଅଧ୍ୟକ୍ଷଙ୍କ ନାଁ ଥିବାରୁ ଏହାକୁ ବିରୋଧ କରିଥିଲେ ସରପଞ୍ଚ ୱାର୍ଡ ମେମ୍ବର ଓ ସମିତି ସଭ୍ୟ ଜଲ୍ ଜୀବନ ମିଶନ ଜରିଆରେ କେନ୍ଦ୍ର ଓ ରାଜ୍ୟ ସରକାର ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବାର କାର୍ଯ୍ୟକ୍ରମ ଥିବାବେଳେ ବିଜେଡି କେବଳ ନିଜ ଦଳର ନାଁ ନେବା ପାଇଁ ଏଭଳି ରାଜନୀତି କରୁଥିବା ଅଭିଯୋଗ ହୋଇଛି ଗୋଟେ ପଞ୍ଚାୟତର ସରପଞ୍ଚ ନାଁ ବି ମାନେ ସାଧାରଣ ଜ୍ଞାନ ସେମାନଙ୍କ ପାଖରେ ନାହିଁ ଆମର କାମ କାମ ବି ଦରକାର ଆମ ପଞ୍ଚାୟତର ସରପଞ୍ଚ କିଛି ଜାଣିପାରିବନି ଡିପାର୍ଟମେଣ୍ଟ କହୁଛନ୍ତି ଆମେ ଡିପାର୍ଟମେଣ୍ଟ ଆମେ ଯାଉନୁ ତାଙ୍କର ଏମଏଲଏ ଶୁଭ ଦେଇତେ ଯିବେ ଦେଖିଲାକୁ ପଛରେ ଦେଖିଲାକୁ ଡିପାର୍ଟମେଣ୍ଟ ଗାଡ଼ି ତାଙ୍କୁ ହଁକେଇ ଡିପାର୍ଟମେଣ୍ଟ ଲୋକଙ୍କୁ ଘୁରେଇ ଦେଇଛି ଏହି ଫଳକ ଲଗାଯିବା ପରେ ବିଜେପି କର୍ମୀ ପ୍ରଥମେ ପ୍ରତିବାଦ କରିଥିଲେ ବିଜେପି ଓ ବିଜେଡି କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ମଧ୍ୟରେ ଶେଷରେ ଭାଙ୍ଗିଗଲା ଫଳକ ଘଟଣାସ୍ଥଳରେ ଉତ୍ତେଜନା ବଢ଼ିବା ପରେ ଶେଷରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛି ତେବେ ଏହି ଫଳକ ରାଜନୀତିକୁ ତୀବ୍ର ବିରୋଧ କରିଛନ୍ତି ସ୍ଥାନୀୟ ଲୋକେ ଖାଲି ବାଲେଶ୍ୱର କାହିଁକି ସବୁଠି ଜୋର ଧରୁଛି ଫଳକ ରାଜନୀତି କେଉଁଠି କେନ୍ଦ୍ର ଦେଇଥିବା ଅର୍ଥରେ ନିଜ ନାଁ ଫଳକ ଲଗାଇ ବାହାବା ନେଉଛି ରାଜ୍ୟ ତ କେଉଁଠି କେନ୍ଦ୍ରର ପ୍ରକଳ୍ପକୁ କରାଯାଉଛି ହଡ଼ପ ଏଠି ପ୍ରଶ୍ନ ଉଠୁଛି କାହିଁକି ଏ ଫଳକ ରାଜନୀତି ଲୋକାଭିମୁଖୀ କାମକୁ କାହିଁକି କରାଯାଉଛି ହଡ଼ପ ବାଲେଶ୍ୱରରୁ ପ୍ରକାଶ ମହାନ୍ତିଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍